ଆସୁଛି ପବିତ୍ର କାର୍ତ୍ତିକ ମାସ। ବର୍ଷକର ପୁଣ୍ୟ ମାସ ହେଉଛି ଏହି କାର୍ତ୍ତିକ ମାସ। ବିଶ୍ୱାସ ରହିଛି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରି ଶ୍ରୀକ୍ଷେତ୍ରରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହୋଇଥାଏ। ତେଣୁ ପ୍ରତିବର୍ଷ କାର୍ତ୍ତିକ ମାସ ଆସିଲେ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଗତବର୍ଷ ଭଳି ଚଳିତ ବର୍ଷ କରୋନା କଟକଣା ପାଇଁ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଦେଖିବାକୁ ମିଳିବନି, କାରଣ ପୁରୀକୁ ହବିଷ୍ୟାଳିମାନଙ୍କୁ ନ ଆସିବାକୁ ନିବେଦନ କରିଛନ୍ତି ପୁରୀ ପ୍ରଶାସନ। କାର୍ତ୍ତିକ ମାସ ପାଇଁ ହବିଷ୍ୟାଳିଙ୍କ ପାଇଁ ଜାରି କରିଛନ୍ତି କଟକଣା। କରୋନା କଟକଣା ପାଇଁ ପୁରୀ ପ୍ରଶାସନ ଚଳିତ ବର୍ଷ ହବିଷ୍ୟାଳିଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରିନଥିବା ବେଳେ ହବିଷ୍ୟାଳିମାନେ ମଧ୍ୟ ପୁରୀ ନ ଆସନ୍ତୁ ବୋଲି ପୁରୀ ଜିଲ୍ଲାପାଳ ପୁରୀ ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଆଜି ପୁରୀରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କାର୍ତ୍ତିକ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଆସନ୍ତା 16 ତାରିଖରୁ 19 ତାରିଖ ଯାଏଁ ଶ୍ରୀଜୀଉଙ୍କ କାର୍ତ୍ତିକ ମାସ ବାଳଧୂପ ନୀତି ନିର୍ଘଣ୍ଟ କରାଯାଇଛି। ସକାଳ 6:30ରୁ 7:30 ଯାଏଁ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ପ୍ରତିଦିନ ଗୋପାଳ ବଲ୍ଲଭ ଭୋଗରେ ଅନୁଷ୍ଠିତ ହେବ ବାଳଭୋଗ। ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପରେ କେବଳ କୋଚ ଭୋଗ ଲାଗି ହେବ। 8 ତାରିଖରେ ଅବକାଶ ପରେ ହରିହର ବେଶ ହେବ। 15 ତାରିଖରେ ଠିଆ କିଆ ବା ଲକ୍ଷ୍ମୀ ନାରାୟଣ ବେଶ ଓ ହରି ଉତ୍ପାଦନ ଉତ୍ଥାପନ ନୀତି ଅନୁଷ୍ଠିତ ହେବ। ସେହିପରି 16 ତାରିଖରେ ବାଙ୍କ ଚୂଡ଼ା ଓ ବାମନ ବେଶ ଓ ଗରୁଡ଼ ଉତ୍ଥାପନ ନୀତି ହେବ। 17 ତାରିଖରେ ଜାଳିକିଆ ବା ତ୍ରିବିକ୍ରମ ବେଶ, 18 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ, 19 ତାରିଖରେ ରାଜାଧିହାଜ ବେଶ ଅନୁଷ୍ଠିତ ହେବ। ପୂର୍ବରୁ ସର୍ବସାଧାରଣ ଦର୍ଶନ ହେଉଥିଲା, ବର୍ତ୍ତମାନ ବନ୍ଦ ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଥିବା ବେଳେ ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗ ପ୍ରତିନିଧି, ଜିଲ୍ଲାପାଳ, ଏସ୍ପିଙ୍କ ସହ ବହୁ ଅଧିକାରୀ ସାମିଲ ହୋଇଥିଲେ।